ସ୍କୁଲ ୟୁନିଫର୍ମରେ ଲାଗିଛି ରାଜନୀତିର ରଙ୍ଗ। ସ୍କୁଲ ପିଲାଙ୍କ ପୋଷାକର ରଙ୍ଗ ବଦଳିବା ପରେ ଯେଉଁ ଆଶଙ୍କା କରାଯାଉଥିଲା ଅବିକଳ ସେଇଆ ଦେଖିବାକୁ ମିଳିଛି। ପିଲାଙ୍କ ୟୁନିଫର୍ମରେ ଥିବା ସବୁଜ ରଙ୍ଗ ଭିତରେ ଶାସକ ବିଜୁ ଜନତା ଦଳର ଦଳୀୟ ରଙ୍ଗ ଖୋଜିବାକୁ ଉଦ୍ୟମ କରିଛନ୍ତି ବିରୋଧୀ। ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ ୟୁନିଫର୍ମର ରଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଉଠାଇଛନ୍ତି ଏକାଧିକ ପ୍ରଶ୍ନ। ପିଲାଙ୍କ ୟୁନିଫର୍ମରେ ସବୁଜ ରଙ୍ଗର ଆବଶ୍ୟକତା କ'ଣ? ପୋଷାକର ରଙ୍ଗ ନୁହେଁ, ଶିକ୍ଷାର ମାନ ବଦଳିବା ଦରକାର। ନବମ ଦଶମ ଶ୍ରେଣୀ ପିଲାଙ୍କର ସ୍କୁଲ ୟୁନିଫର୍ମରେ ସବୁଜ ରଙ୍ଗକୁ ଦେଖି ଚିହିଁକି ଉଠିଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ପ୍ରଶ୍ନ କରିଛନ୍ତି, ସ୍କୁଲ ଛାତ୍ରଛାତ୍ରୀଙ୍କୁ ପରୋକ୍ଷ ଭାବରେ ଦଳୀୟ ଭାବନାକୁ ଟାଣୁନାହାନ୍ତି ତ? ରାଜ୍ୟ ସରକାର କେଉଁ ଆଧାରରେ କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ଅର୍ଥରେ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା ଘୋଷଣା କରିଛନ୍ତି? ପରଘର ତିଅଣରେ ଅତିଥି ସତ୍କାର ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଓଡ଼ିଶାରେ 19% ନବଜାତ ଶିଶୁଙ୍କ ଓଜନ କମ୍, 31% ଶିଶୁ ପୁଷ୍ଟିହୀନତାର ଶିକାର, 60%ରୁ ଅଧିକ ଶିଶୁ ରକ୍ତହୀନତାରେ ପୀଡ଼ିତ। ଏଭଳି ସ୍ଥିତିରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ନେଇ ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ନିର୍ବାଚନ ଆଗକୁ ଆସୁଛି, ମୋର ଗୋଟିଏ କହିବାର କଥା, ସ୍କୁଲଟି ହେଲା ଗୋଟେ ନିରପେକ୍ଷ ଅଞ୍ଚଳ, ସେଠି କୌଣସି ବିବାଦର ବିଷୟବସ୍ତୁ ନ ରହିବା ଦରକାର। ଯଦି ବି କୌଣସି ବିଷୟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ କଥାଟା ଆମକୁ ମଧ୍ୟ ଛାତ୍ରଛାତ୍ରୀଙ୍କର କୋମଳମତି ମାନସିକତାରୁ ଦୂରେଇ ଦେବାର ଆବଶ୍ୟକତା ଅଛି। ବିଜେପି ଭଳି କଂଗ୍ରେସ ମଧ୍ୟ ୟୁନିଫର୍ମରେ ସବୁଜ ରଙ୍ଗକୁ ନେଇ ଆପତ୍ତି ଉଠାଇଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପୂର୍ବରୁ ସରକାରୀ କାର୍ଯ୍ୟାଳୟ, ସରକାରୀ ସ୍କୁଲ ଓ ପାଣି ଟାଙ୍କିକୁ ସବୁଜ ରଙ୍ଗରେ ରଙ୍ଗୀନ କରାଯାଉଥିଲା, ଏବେ ପିଲାଙ୍କ ୟୁନିଫର୍ମର ରଙ୍ଗ ମଧ୍ୟ ବଦଳାଇ ଦିଆଯାଇଛି। ଏହା କୌଣସି ଦଳୀୟ ଟଙ୍କାରେ ହେଉନି, ଏହା ଲୋକଙ୍କ ଟଙ୍କା ବୋଲି କହିଛନ୍ତି ଜୟପୁର ବିଧାୟକ। ନବମ ଦଶମ ପିଲାମାନଙ୍କୁ ଦଳୀୟ ରଙ୍ଗର ଯେଉଁ ଟି ସାର୍ଟ କରିଛନ୍ତି, ସ୍କୁଲ ୟୁନିଫର୍ମ କରିଛନ୍ତି, ଏକା ବାପା ପୈତୃକ ସମ୍ପତ୍ତି, ଯେତେବେଳେ ଯାହା ଚାହିଁବେ କରିବେ, ଯେତେବେଳେ ଯାହା ଚାହିଁବେ କରିବେ, ଇଏ କାହା ପଇସାରେ ହେଉଛି? ସାଧାରଣ ଜନତାଙ୍କ ପଇସାରେ ହେଉଛି। ସେଥିପାଇଁ କଂଗ୍ରେସ ଦଳ ତାଙ୍କୁ ତୀବ୍ର ନିନ୍ଦା କରୁଛି। ଏଇଟା ସାଧାରଣ ଜନତା ଚିନ୍ତା କରିବା ଦରକାର। ବିରୋଧୀଙ୍କ ଏହି ଆକ୍ରମଣକୁ କିନ୍ତୁ ସହଜରେ ଗ୍ରହଣ କରିନି ଶାସକ ବିଜେଡି। ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ ଟ୍ୱିଟ୍ କରି ଲେଖିଛନ୍ତି, ରଙ୍ଗକୁ ନେଇ ନକାରାତ୍ମକ ରାଜନୀତି କରୁଥିବା ସୁରଜକୁ ଲଜ୍ଜା ଲାଗିବା ଉଚିତ, ରାଜନୀତି କରିବାକୁ ଆହୁରି ପ୍ରସଙ୍ଗ ଅଛି ବୋଲି ସେ ଲେଖିଛନ୍ତି। ଏପଟେ ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ସମୃଦ୍ଧିର ରଙ୍ଗ ହେଉଛି ସବୁଜ, ଏହା ପିଲାଙ୍କ ଭିତରେ ସକାରାତ୍ମକ ଭାବ ସୃଷ୍ଟି କରିବ। ନବମ ଦଶମ ପାଇଁ ଯେଉଁ ଡ୍ରେସ୍ କୋଡ୍ ଲାଗୁ ହୋଇଛି, ଏ କୌଣସି କପୋଳ କଳ୍ପିତ ଅଭିଯୋଗ ବିରୋଧୀ ଦଳର, ସୁସ୍ଥ ଏବଂ ସମୃଦ୍ଧର ରଙ୍ଗ ଦିଆଯାଇଛି। ପିଲାମାନେ କେମିତି ଆଗ୍ରେସିଭ ହେବେ, ନୂଆ ପିଲା ତାଙ୍କ ଭିତରେ କେମିତି ଉତ୍ସାହ ଏବଂ ଉଦ୍ଦୀପନା ଭର୍ତ୍ତି ହୋଇପାରିବ, ଭରାଯାଇପାରିବ ଏବଂ ତାଙ୍କୁ ନୂଆ ସ୍ୱପ୍ନ ଦେଖିବା ପାଇଁ ତାଙ୍କୁ ଆଶା ଆକାଂକ୍ଷା ଦିଆଯାଇପାରିବ, ସେଥିପାଇଁ ରଙ୍ଗ ଦିଆଯାଇଛି। ନୂଆ ଡ୍ରେସ୍ କୋଡ଼୍ର ମଧ୍ୟ ପିଲାମାନେ ତା ମାନସିକ ସ୍ତରରେ ବହୁମାତ୍ରାରେ ଉତ୍ସାହିତ ମଧ୍ୟ ଅଛନ୍ତି। ରାଜନୀତିର ଏହି ବୟାନବାଜୀ ଭିତରେ ନୂଆ ୟୁନିଫର୍ମ ପିନ୍ଧି ସ୍କୁଲ ଯିବେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। କ୍ୟାମେରା ପର୍ସନ ରଶ୍ମି ଓ ବିକାଶଙ୍କ ସହ ଭଦ୍ରକରୁ ଶଶିଭୂଷଣଙ୍କ ସହ ଭୁବନେଶ୍ୱରରୁ ସୀମା ଶତପଥୀ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ।